ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନି ନିଗଡ଼ ଗ୍ରାମ ପଞ୍ଚାୟତ ମାଧପୁର ନିକଟରେ ଥିବା କୁମ୍ଭୀର ଦହରକୁ ମାମୁଘର ସହ ନୂଆବର୍ଷରେ ଭୋଜି କରିବାକୁ ଯାଇଥିବା ଜଣେ ବାଳକର ଗୋଡ଼ ଖସିଯିବାରୁ ଜଳପ୍ରପାତରେ ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ହରଭଙ୍ଗା ବ୍ଲକ ସରସରା ଗ୍ରାମରୁ କିଛି ପରିବାର ମିଶି ନୂଆବର୍ଷ ଭୋଜି କରିବାକୁ କୁମ୍ଭୀଦହର ଜଳପ୍ରପାତକୁ ରବିବାର ଦିନ ଯାଇଥିଲେ। ଜଳପ୍ରପାତର ଉପରେ ମୋବାଇଲ ଯୋଗେ ସେଲ୍ଫି ନେବାବେଳେ ଜଣେ 16 ବର୍ଷର ବାଳକର ଗୋଡ଼ ଖସିଯିବାରୁ ତଳେ ଥିବା ଗଭୀର ଦରହରେ ପଡ଼ିଯାଇଥିଲେ। ସେଠାରେ ଥିବା ଲୋକେ ତୁରନ୍ତ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ବାଳକକୁ ଉଦ୍ଧାର କରି ପ୍ରଥମେ ଆଡ଼େଣିଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଶେଷରେ ବୌଦ୍ଧ ଡାକ୍ତରଖାନାରେ ପରିବାର ଲୋକେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତବରଣ କରିଥିବା ବାଳକଙ୍କ ନାମ ଜ୍ୟୋତିଷ୍ମାନ ନାୟକ ଓ ଘର କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ। ସେ ମାମୁଁ ଘର ସରରେ ରହି ଯୁକ୍ତ 2 ପଢ଼ୁଥିଲେ। ପୁରୁଣା କଟକ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି ଏବଂ ଶବ ବ୍ୟବଚ୍ଛେଦ ପରେ ଦିନ 11 ସମୟରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।